ଗାଁର ଦକ୍ଷିଣ ମୁଣ୍ଡରେ ଅବସ୍ଥିତ ଏକ ଛୋଟ ଗାଁ ସୁରଜପୁର। ସେଠାରେ ରାମୁ ନାମକ ଜଣେ ସଚ୍ଚୋଟ ଏବଂ ପରିଶ୍ରମୀ କୃଷକ ବାସ କରୁଥିଲେ। ରାମୁଙ୍କ ଜୀବନ ସରଳ ଥିଲା, କିନ୍ତୁ ତାଙ୍କର ଏକ ବଡ଼ ହୃଦୟ ଏବଂ ଦୃଢ଼ ଉଦ୍ଦେଶ୍ୟ ଥିଲା। ତାଙ୍କର ଗୋଟେ ଛୋଟ ଜମି ଥିଲା, ଯେଉଁଥିରେ ସେ ନିଜ ପରିଶ୍ରମ ସହିତ ଫସଲ କରୁଥିଲେ। ତାଙ୍କର ସଚ୍ଚୋଟତା ଏବଂ ସରଳତା ହେତୁ ତାଙ୍କୁ ସମଗ୍ର ଗାଁରେ ସମ୍ମାନିତ କରାଯାଉଥିଲା। ରାମୁଙ୍କ ପରିବାର ତାଙ୍କ ଦୁନିଆ ଥିଲା। ତାଙ୍କ ପତ୍ନୀ ରାଧା ଏବଂ 2 ପିଲା ଥିଲେ। ମୋହନ ଏବଂ ଗୁଦିଆ ତାଙ୍କ ଜୀବନର ଏକ ଅଂଶ ଥିଲେ। ପ୍ରତିଦିନ ସେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ, ନିଜ କ୍ଷେତରେ କଠିନ ପରିଶ୍ରମ କରିବେ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କାମ କରିବେ। ରାମୁ ବିଶ୍ୱାସ କରୁଥିଲେ ଯେ କେବଳ ପରିଶ୍ରମ ଏବଂ ସଚ୍ଚୋଟତା ଦ୍ୱାରା ସୁଖ ଏବଂ ଶାନ୍ତି ହାସଲ କରାଯାଇପାରିବ। ଦିନେ ରାମୁ କ୍ଷେତରେ ହଳ କରୁଥିବା ସମୟରେ ତାଙ୍କ ଲଙ୍ଗଳରେ କଣ ଗୋଟେ ବାଜିଲା ପରି ଲାଗିଲା। ସେ ଯତ୍ନର ସହ ଯାଇ ଦେଖିଲେ ସେଠାରେ ଏକ ପୁରୁଣା ପାତ୍ର ଦେଖିଲେ। ଯେତେବେଳେ ସେ ପାତ୍ର ଖୋଲିଲେ, ତାଙ୍କ ଆଖି ଚମକିଗଲା। ପାତ୍ରଟି ସୁନା ଶିକୁଳିରେ ପରିପୂର୍ଣ୍ଣ ଥିଲା। ଏହା ଦେଖି ରାମୁଙ୍କ ହୃଦୟ ଜୋରରେ ଧକ୍ ଧକ୍ କଲା। ରାମୁ ଭାବିବାକୁ ଲାଗିଲେ, ଏ ଟଙ୍କା ମୋ ଜୀବନରେ ପରିବର୍ତ୍ତନ ଆଣିପାରେ। ମୁଁ ଧନୀ ହୋଇ ପରିବାରର ପ୍ରତ୍ୟେକ ଆବଶ୍ୟକତା ପୂରଣ କରିପାରନ୍ତି, କିନ୍ତୁ ଏହି ଟଙ୍କା ମୋର ନୁହେଁ ଏବଂ ଏହାକୁ ମୋ ପାଖରେ ରଖିବା ଉଚିତ ହେବ ନାହିଁ। ଏହି ପାତ୍ରଟିକୁ ଗାଁ ମୁଖିଆଙ୍କ ପାଖକୁ ନେଇଯିବା ଉଚିତ ହେବ, ଯାହାକି ସେ ଏହାକୁ ସଠିକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇ ପାରିବେ। ମୁଖିଆ ରବୀନ୍ଦ୍ର ଚନ୍ଦ୍ର ସଚ୍ଚୋଟ ଏବଂ ବୁଦ୍ଧିମାନ ବ୍ୟକ୍ତି ଥିଲେ। ରାମୁ ପାତ୍ର ସହିତ ମୁଖିଆଙ୍କ ନିକଟରେ ପହଞ୍ଚିଲା ଏବଂ ସବୁକିଛି